ଡଙ୍ଗାରେ ବସିକି ପ୍ରଥମ ଥର ପାଇଁ ଯାଇଥିଲି ମା କାଳିଜାଇଙ୍କ ମନ୍ଦିରକୁ। ତ ସାଙ୍ଗମାନେ ସକାଳୁ ସକାଳୁ ଏମାନେ ସବୁ ନ ଗାଧେଇକି ବାହାରିଥିଲେ ମନ୍ଦିର, ଖାଲି ମତେ ଛାଡିକି। ଆଉ ବାଟରେ ଏତେ ଶୀତକୁ କୁହୁଡି ବାପରେ। ତାପରେ ଆମେ ଆସିକି ଷ୍ଟେସନରେ ପହଞ୍ଚିକି ଟିକେଟ ନ କରିକି ବସି ପଡିଲୁ ସିଟରେ। ମିଛ କହିଦେଲି ନା, ଆଜି ମାଙ୍କ ପାଖକୁ ଯାଉଛୁ ମାନେ ମିଛ କହିବା କଥା ନୁହଁ, ଏଇଟା ମତେ ଆପଣ ମାନେ କହିଥାନ୍ତି। ଆଉ ମୁଁ ଏତେ ଗପିଲି ଯେ ଆମେ ଆସିକି ପହଞ୍ଚିଗଲୁ ବାଲୁଗାଁରେ। ଷ୍ଟେସନଠୁ ମନ୍ଦିର 2 କିଲୋମିଟର ହବ, ଆପଣ ମାନେ ଯଦି ଚାହିଁବେ ଚାଲିକି ଆସିପାରିବେ। ଆଉ ମୁଁ ଏଇ କଥାଟା ତାଙ୍କୁ କହୁଛି ଯୋଉମାନେ ଜମା ବି ଚିଲିକା ଆସିନାହାନ୍ତି। ଆଉ ଆମେ ବୋର୍ଡ ଆସୋସିଏସନ ପାଖରେ ଦେଖିଲୁ ଏଠି କିଛି ଜଣ ସୁନ୍ଦର ଗୀତ ଗାଉଥିଲେ, କିନ୍ତୁ ତାଙ୍କର ଆଖି ନାହିଁ, ନଷ୍ଟ ହେଇଯାଇଛି, ଅନ୍ଧ ସେମାନେ। ତାପରେ ଡଙ୍ଗା ପାଖକୁ ଯାଇକି ଜଣ ଜଣ କରିକି ବସିଲୁ, ସେ ପୁଣି ମାଙ୍କୁ ନମ ହେଇକି। ଆଉ ଡର ତ ମତେ ବହୁତ ହି ଲାଗୁଥିଲା, ସେଥିରେ ବି ମୁଁ ଚାହୁଁଥିଲି ପାଣିକୁ ଏମିତି ହାତ ମାରିକି ଭିଡିଓ କରିବି। ଆପଣ ମାନେ ସବୁ ଭାବୁଥିବେ ଏଟା ଯାଇଛି କୁଆଡେ ଭିଡିଓ କରିବାକୁ ନା ମାଙ୍କୁ ଦର୍ଶନ କରିବାକୁ। ଯିଏ ଯାହା ଭାବିଲେ ଭାବନ୍ତୁ, ଭକ୍ତିଟା ମନ ଭିତରେ ଥାଏ, ଉପରେ ଯିଏ ଦେଖେଇ ହୁଏ ତାର ଭିତରେ କଣ ଥାଏ। ମୁଁ କଣ କହିଲି ମୁଁ ବୁଝିପାରିଲିନି, ଯାଆନ୍ତୁ ଘୋଡେଇ ହେଇକି ଶୋଇପଡନ୍ତୁ।